ବିପୁଳ ସଂଖ୍ୟାରେ ଆମେ ଚେଷ୍ଟା କରୁଛୁ ଏଇନା ଜିତି ସାରିଛେ, ଖାଲି ଭୋଟିଂ ହେବ କାଉଣ୍ଟିଂ ହେବ, ବିପୁଳ ସଂଖ୍ୟାରେ ପାଇ ଖରା ତରା ଦିନ ରାତି କିଏ 50 ବର୍ଷ ହେଲା କାମ କରିଛୁ, ବାଲିଯାତ୍ରା ବାଲିପାଟଣା ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବେଗୁନିଆ ବଲଗଡ଼ ଜାନିକି ପଟନା ଠୁ ଏପର୍ଯ୍ୟନ୍ତ, ତେଣୁ ଲୋକ ଗୋଟେ ସମତ ମନ୍ମଥ ରାଉତରାୟଙ୍କୁ ଆସନ୍ତା 25 ତାରିଖରେ ଜିତିବା ପାଇଁ, ଯେତେ ପ୍ରାଇମ୍ ମିନିଷ୍ଟର ଆସୁ, ହୋମ୍ ମିନିଷ୍ଟର ଆସୁ, ଯେତେ ନୋଟ ଖର୍ଚ୍ଚ କର, ଯେତେ ଖାଇବାକୁ ଦିଅ, ଯେତେ ମଦ ଦିଅ, ଯେତେ ଜିନିଷ ବାଟ, ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ଆପଣମାନେ ଦେଖିବେ କାଉଣ୍ଟିଂ ପରେ ସୁର ରାଉତରାୟ କ'ଣ କହୁଥିଲେ, ବିପୁଳ ସଂଖ୍ୟାରେ ମନ୍ମଥ ଜିତିବ। ଆଜ୍ଞା, ଅମିତ ଶାହ 25 ତାରିଖରେ ସୋନପୁର ଆସୁଛନ୍ତି, ଏହାର ଓଡ଼ିଶାରେ ବିଜେପିର କିଛି ପ୍ରଭାବ ପଡ଼ିବ? ମୁଁ କହିପାରିବିନି, ମୁଁ ଅନ୍ୟ ବିଷୟ କିଛି କହିପାରିବିନି, କେବଳ ମୋର 1 ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ କେମିତି ଜିତିବେ। ଆଉ ଯେଉଁମାନେ ନିମାପଡ଼ାରୁ ଆସୁଛନ୍ତି ସହଯୋଗୀମାନେ, ପଚାରିବା ପାଇଁ ମୁଁ ଯିବିନି ନିମାପଡ଼ା ନିର୍ବାଚନ ମଣ୍ଡଳୀ, କିଏ ଏଠି ସାନ ପୁଅ ସେଠି ବଡ଼ ପୁଅ। କଂଗ୍ରେସର ନେତାମାନେ ଆପଣଙ୍କୁ ଯୋଗାଯୋଗ କଲେଣି? ବରିଷ୍ଠ ନେତା ବହୁ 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 କରୁଛନ୍ତି, ଯେଉଁମାନେ ବହିଷ୍କାର ବହୁ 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 କରୁଛନ୍ତି, ମାନେ ଇଭିନିଂ କି ତାଙ୍କର ଦିଲ୍ଲୀର AICCର ଯିଏ ହେଉଛନ୍ତି ଏଇନା ରାହୁଲ ଗାନ୍ଧୀ ତଳେ ବେଣୁଗୋପାଳ, ସେ ବି ମୋ ସହିତ କଥାବାର୍ତ୍ତା କରୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଭୁଲ ନିଷ୍ପତ୍ତି ନେଇଗଲେ, ସେ ଯାହା ନେଇଛି ନେଇଛନ୍ତି, ମୋ ପୁଅ ପାଇଁ ମୁଁ ପୁରା ଦିନ ରାତି ଖରା ଖାତିର ନାହିଁ, ଜାନି ଯାତ୍ରା ମେଳା ଉତ୍ସବ ଯଜ୍ଞ ସବୁ ଗାଁ ବୁଲୁଛି, ସବୁ ଲୋକଙ୍କ ପାଖକୁ ଯାଉଛି, ସବୁ ସାହି ଯାଉଛି, ଆଦିବାସୀ ସାହି ଯାଉଛି, ମୁସଲମାନ ସାହି ଯାଉଛି, ମୁସଲମାନ ସମର୍ଥନ ଅଗାଢ଼ ଏକଦମ ଚାରିଆଡ଼େ, ଖ୍ରୀଷ୍ଟିଆନ ଅଗାଢ଼। ଭଲ ହେବ, ରାହୁଲ ଗାନ୍ଧୀ ଗୋଟେ ପୁରୀ ଆସିବା ଦରକାର, ଜଗନ୍ନାଥ ଧ୍ୟାନ ବଢ଼ିଆ ହେବ, ଚମତ୍କାର ହେବ, ରାହୁଲ ଗାନ୍ଧୀ ଫ୍ୟୁଚର ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ମୋଦି ଏଥର ଗନ୍। ଆପଣ ଯିବେନି କିଏ? ନାଇଁ ନାଇଁ, ମୋତେ କଂଗ୍ରେସକୁ କାଢ଼ି ଦେଇଛନ୍ତି, ଯିବି କାହିଁକି? ଆପଣ ଗୋଟେ ନେହେରୁଙ୍କ ପରିବାରକୁ ଭଲ ପାଆନ୍ତି ରାହୁଲ ଗାନ୍ଧୀ? ଆଉ ଯଦି ସେ ପରିବାର, ମୁଁ 20,000 ଲୋକ ନେଇକି ଯାଇଥାନ୍ତି, ମୁଁ ଏକୁଟିଆ କ'ଣ ଯାଇଥାନ୍ତି ଏଠି? ଆଜି ପର୍ଯ୍ୟନ୍ତ 57 ବର୍ଷ ଯେତେବେଳେ ଆସିଛନ୍ତି 10,000 15,000 ତାଙ୍କ ପରିବାର, ମୁଁ 20,000 ଲୋକ ନେଇ ପହଞ୍ଚି, ଲୋକମାନଙ୍କ ପାଖକୁ ଯିବାର ଯେତେବେଳେ ଡାକିଛି ଆସିଛନ୍ତି। ଏବଂ ରାହୁଲ ଗାନ୍ଧୀ ପୁରୀ ଆସିବା ଭଲ, ଜଗନ୍ନାଥ ଆଶୀର୍ବାଦ ନିଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ଇଣ୍ଡିଆର, ଦେଶର ଉନ୍ନତି ହେଉ ମୋର କାମନା।